Hello everyone, welcome to my mini vlog। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ହଷ୍ଟେଲରୁ ଆସିଲି। ମାନେ ବହୁତ ଦିନ ପରେ ନୁହେଁ, ଗୋଟେ ସପ୍ତାହ ପରେ ମୁଁ ଆସିଲି। ଏଇଠି ଆମ ଛୁଆ ବସିକି ଟିଭି ଦେଖିଲା। ଯେହେତୁ ଆମର ମା ଚଣ୍ଡୀଙ୍କ ପୂଜାଟା ଟା ହେବ, ତ ମୁଁ ଆସିବିନି କେମିତି? ତ ଏଇଠି ମୁଁ ଟିକେ ମୋ ମେହେନ୍ଦି ଦେଖାଉଥିଲି, କାରଣ ହଷ୍ଟେଲର ଦିଦି ଦିଦି ଜଣେ କରିଦେଇଛନ୍ତି ଆଉ ମୋ ଭଉଣୀ ବି ଜଣେ ସେଇଠି ରହୁଛନ୍ତି, ବଡ଼ ବାପାଙ୍କ ଝିଅ, ସିଏ ବି କରିଦେଇଛନ୍ତି। ଆମ ସାଙ୍ଗ ବି କରିଛି। ମାନେ ସମସ୍ତେ ମିଶିକି କରିଛନ୍ତି। ଆଉ ଆମର ମନ୍ଦିରର କାଲି ଘଟ ବୁଡ଼ା ଆଉ ମଙ୍ଗଳବାର ଦିନ ବଡ଼ ପୂଜା ହେବ। ଏମିତି 2-3 ଦିନ ପୂଜା ଚାଲିବ ଆଉ 5 ଦିନ ନା 4 ଦିନ ଏମିତି ଯାତ୍ରା ହେବ, ମାନେ ଯାତ୍ରା, ମେଲୋଡ଼ି ସବୁ। ଏଠି ଟିକେ ଆମେ ଆଳତି ଦେଖିବା ପାଇଁ ଆସିଥିଲୁ, ଆମା, ମୁଁ ଆଉ ଆମ ଛୁଆ। ବହୁତ ଦିନ ପରେ ପମି ଏକା ସାଙ୍ଗରେ ଦେଖା ହେଇ ବହୁତ ଭଲ ଲାଗିଲା। ଆମ ମନ୍ଦିର ଏଇଠି ସଜାସଜି ହେଉଥିଲା। ଦେଖନ୍ତୁ, ବାହାରୁ ବହୁତ ସୁନ୍ଦର ଦେଖାହେଉଛି ମନ୍ଦିର। ଆଉ ଏଇଟା ହେଉଛି ଆମ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଇଠି ମେଳା ବସେ। ଏଇଠି ମେଳା ବି ବସିବା ପାଇଁ ଷ୍ଟାର୍ଟ ହେଲାଣି। ଏଇଠି ନଡ଼ିଆ, ଲୋକମାନେ ନଡ଼ିଆ କରୁଥିଲେ, କାରଣ ନଡ଼ିଆ କୋରା ମିଠେଇ ହେବ। ଆଉ ଏଇଠି ମାଆଙ୍କର ଆଳତି ଚାଲିଥିଲା, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠି ଏତେ ଘଣ୍ଟା, ହୁଳହୁଳି, ଶଙ୍ଖ ସବୁ କିଛି ବାଜୁଥିଲା ଆଉ ବହୁତ ସୁନ୍ଦର ବି ବାଜୁଥିଲା। ଯେହେତୁ ଭଏସ୍ କଭର୍ ଦେଉଛି, ତ ଅଡ଼ିଓଟା ତାର କଟିଯାଇଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆପଣ ନିହାତି ଥରେ ଆସନ୍ତୁ ଆମ ମନ୍ଦିରକୁ ବୁଲିବା ପାଇଁ ଏଇ 4-5 ଦିନ ଭିତରେ, କାରଣ ଆମର ମାଆଙ୍କର ବାର୍ଷିକ ଉତ୍ସବ ଚାଲିଛି। ମାନେ ଚାଲିଛି ନାହିଁ, କାଲିଠୁ ଚାଲିବ। କାଲି ଘଟବୁଡ଼ା ହେବ, ତାପରେ ମଙ୍ଗଳବାର ଦିନ ବଡ଼ ପୂଜା। ଏମିତି ବହୁତ କିଛି ପୂଜା ହୁଏ, ଯଜ୍ଞ ହୁଏ, ମାନେ ହୋମ ଯଜ୍ଞ ସବୁ କିଛି ହୁଏ। ଆଉ ଏମିତି ସବୁ ଠାକୁରଙ୍କର ଆଳତି ଦେଖି ଆଉ ଭୋଗ ଖାଇ ଆମେ ଘରକୁ ଫେରିଲୁ। ବାଇ ବାଇ ସାଙ୍ଗମାନେ।